ସୃଷ୍ଟିରେ କିଛି ଏମିତି ଜିନିଷ ଥାଏ, ଯାହାକୁ ପାଇବା ପାଇଁ କୌଣସି ଉପାୟ ଦରକାର ପଡ଼େ ନାହିଁ। ମାନବ ଜୀବନ ଈଶ୍ୱରଙ୍କ ବରଦାନ ବୋଲି କୁହାଯାଏ ଏବଂ ଈଶ୍ୱରଙ୍କ କୃପାରୁ ମଣିଷ ଜୀବନରେ ଅନେକ କିଛି ହୋଇଥାଏ। ଆଜି ଆମେ ଆପଣଙ୍କୁ ଦୁଇଟି ଶବ୍ଦ ବିଷୟରେ କହିବୁ, ଯାହାକି ଯଦି ଆପଣ ଶୋଇବା ପୂର୍ବରୁ ଏହି ଦୁଇ ଶବ୍ଦ କହିଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ତା ସହିତ ମଧ୍ୟ ଘରେ ଟଙ୍କା ପଇସାର ଅଭାବ ମଧ୍ୟ ଦୂର ହୋଇଯିବ। ଏହା ସହିତ ମଧ୍ୟ ଏହା ପ୍ରତିଦିନ କରିବା ଦ୍ୱାରା ବର୍ଷ ବର୍ଷ ଧରି ଆପଣଙ୍କ ଘରକୁ ଧନ ଆସିବାରେ ଲାଗିବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଶବ୍ଦଟି ହେଉଛି ଜୟ ଶ୍ରୀକୃଷ୍ଣ। ହଁ, କୁହାଯାଇଥାଏ କି ଶ୍ରୀକୃଷ୍ଣ ସବୁଦିନ ପାଇଁ ଏକ ପ୍ରକାରର ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ ନାମ ଜପ କରିବା ଦ୍ୱାରା ମନୁଷ୍ୟର ସବୁ କଷ୍ଟ ଦୂର ହୋଇଥାଏ। କୁହାଯାଇଥାଏ କି ଏହି ନାମରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଲୀନ ହୋଇଥାଏ ଏବଂ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାରଣ ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି କୁହାଯାଏ। ତେଣୁ ଏହି ନାମ ସ୍ମରଣ କରିବା ମାତ୍ରେ ହିଁ ବ୍ୟକ୍ତିଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଯଦି ସେଇଠାରେ ଆମେ ମଣିଷର ଧନ ସମ୍ବନ୍ଧିତ କୌଣସି ଅସୁବିଧା ରହିଥାଏ, ତେବେ ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ଧନଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତ ହୋଇଥାଏ। ତେବେ ସେହି ଦ୍ୱିତୀୟ ମନ୍ତ୍ରଟି ହେଉଛି ଗୁ ବଲ୍ଲଭାୟ ସ୍ୱାହା। ମାତ୍ର ଦୁଇଟି ଶବ୍ଦରେ ତିଆରି ଏହି ମନ୍ତ୍ରଟି। ଏହି ମନ୍ତ୍ରଟି ଜପ କଲେ ଆପଣଙ୍କୁ ଅପାର ଧନ ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ରଟି ହେଉଛି ଗୋ ବଲ୍ଲଭାୟ ସ୍ୱାହା। ଧ୍ୟାନ ରଖନ୍ତୁ, ଏହି ମନ୍ତ୍ରକୁ ଜପ କରିବା ସମୟରେ ଆପଣ ଭୁଲ ଭାଲ ଉଚ୍ଚାରଣ କରିବେ ନାହିଁ। ଏହି ଶବ୍ଦକୁ ଭୁଲ ଉଚ୍ଚାରଣ କରିବେ ନାହିଁ। ଏହି ଶବ୍ଦକୁ ଭୁଲ ଉଚ୍ଚାରଣ କରିବା ଦ୍ୱାରା ଏହାର ଓଲଟା ଫଳ ମିଳିଥାଏ, ଏହାର କୌଣସି ଲାଭ ହୋଇନଥାଏ। ଏହି ମନ୍ତ୍ରକୁ ଶୋଇବା ପୂର୍ବରୁ କହିବାର ଅଛି। ଏହି ମନ୍ତ୍ରକୁ କହିବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ସବୁ କିଛି ସମସ୍ୟା ଦୂର ହୋଇଥାଏ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।